ରାଜ୍ୟରୁ ବିଦେଶକୁ କେମିତି ଚାଲିଛି ବଜ୍ରକାପ୍ତାଙ୍କ ଚୋରା ଚାଲାଣ, ପଦାକୁ ଆସୁଛି ନୂଆ ନୂଆ ତଥ୍ୟ। ପ୍ରଥମେ ଆମେ ବଜ୍ରକାପ୍ତା ଉପରେ ନୋଟ୍ ରଖିବା କଥା ଦେଖାଇଥିଲୁ। ଦଶ ଟଙ୍କିଆ ନୋଟ୍ର ଅର୍ଥ ଥିଲା ବଜ୍ରକାପ୍ତାର ଓଜନ 10 କିଲୋ। ଠିକ୍ ସେହିଭଳି ନୋଟ୍ର ଆଉ ଏକ ଗୁମର ପଦାକୁ ଆସିଛି। ଯିଏ ବଜ୍ରକାପ୍ତା ନେବେ ସେ ଏକ ନୋଟ୍ ବଜ୍ରକାପ୍ତା ଚାଲାଣକାରୀଙ୍କ ନିକଟକୁ ପଠାଇବା ସହ ଏହାର ନମ୍ବର ରଖନ୍ତି। ଚାଲାଣକାରୀ ସେହି ନୋଟ୍କୁ ବଜ୍ରକାପ୍ତା ଉପରେ ରଖି ଭିଡିଓ ପ୍ରସ୍ତୁତ କରି ଗ୍ରାହକଙ୍କ ନିକଟକୁ ପଠାଇଥାନ୍ତି। ଏହାର ଅର୍ଥ ଚାଲାଣକାରୀଙ୍କ ନିକଟରେ ବଜ୍ରକାପ୍ତା ଅଛି ବୋଲି ଗ୍ରାହକଙ୍କୁ ପ୍ରମାଣ ଦେବା। ପ୍ରମାଣ ପାଇବା ପରେ ଡିଲ୍ ଚୂଡ଼ାନ୍ତ ହୁଏ। ଅନ୍ୟପକ୍ଷରେ ଚାଲାଣକାରୀଙ୍କ ନିକଟରୁ ମିଳିଥିବା ଆଉ ଏକ ଭିଡିଓରେ ବଜ୍ରକାପ୍ତା ଦେହରେ ଟେଷ୍ଟର ଲଗାଇ ଦେଖାଯାଉଛି। ତେବେ ଏହି ପରୀକ୍ଷାର ଅର୍ଥ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ଆୱାରନେସ୍ରେ ଗୋଟେ ଥାଏ, ଯେଉଁ ଫଣ୍ଡଟା ଥାଏ ସେ ଅନୁସାରେ ଆମେ ଏବେ 10,000 ଟଙ୍କା ରଖିଛୁ। ସେଇଟା ସେମାନଙ୍କୁ କହୁଛୁ, ତୁମେ ଯଦି ଆମକୁ ଧରେଇ ଦେଲ କି କିଛି ଗୋଟେ ଇନଫର୍ମେସନ୍ ଦେଲ ତାହେଲେ ତୁମକୁ ପୁରସ୍କାର ଦିଆଯିବ। କ୍ରାଇମ୍ ପ୍ରୋଫାଇଲ୍ ତିଆରି କରାଯିବ ସ୍ମଗଲର୍ମାନଙ୍କର, ପାଙ୍ଗୋଲିନ୍ ସ୍ମଗଲର୍ ବେସିକାଲି ଯେଉଁମାନେ କରୁଛନ୍ତି ସେଇଟାକୁ ଆମେ ଆମର ଏରିଆର ଯେଉଁ ଅଛି ଡିଭିଜନ୍ ସେଇଟାରେ ରଖିବୁ, ରେଞ୍ଜମାନଙ୍କରେ ବି ଲଗେଇବୁ, ବିଟ୍ମାନଙ୍କରେ ଲଗେଇବୁ, ସବୁଠି ଲଗାଇବୁ। ତା ସାଙ୍ଗରେ ନିକଟସ୍ଥ ଯେଉଁ ଲୋକାଲ୍ ଥାନା ସେମାନଙ୍କୁ ମଧ୍ୟ ଆମେ ତାଙ୍କୁ ଦେବୁ। ସେପଟେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ବଜ୍ରକାପ୍ତା ଚୋରାଚାଲାଣ ପଛରେ ବଡ଼ ରାକେଟ୍ର ସନ୍ଧାନ ପାଇଛି ବନ ବିଭାଗ। ମୋବାଇଲ୍ ଫୋନ୍ ତଥ୍ୟ ଆଧାରରେ ଅନ୍ୟ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାକେଟ୍ରେ 25-30 ଜଣ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଏମାନଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଥିବା ଫଳକ ପ୍ରସ୍ତୁତ କରି ବିଭିନ୍ନ ଥାନା ଓ ବନଖଣ୍ଡ କାର୍ଯ୍ୟାଳୟରେ ଲଗାଯିବ। ଏଥିସହିତ ବଜ୍ରକାପ୍ତା ଚୋରାଚାଲାଣ ସମ୍ପର୍କରେ ଯିଏ ସୂଚନା ଦେବେ ତାଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ଡିଏଫ୍ଓ କହିଛନ୍ତି। ସେପଟେ ବଜ୍ରକାପ୍ତା ଚୋରାଚାଲାଣ ଅଭିଯୁକ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବା ଦରକାର ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଜଙ୍ଗଲ ଭିତରକୁ ଅନଅଥରାଇଜ୍ଡ ଏଣ୍ଟ୍ରି ଗୋଟେ କଡ଼ାକଡ଼ି ଧରିକି ଇଏ କରିବାକୁ ପଡ଼ିବ, ହେଭିଲି ପନିସମେଣ୍ଟ କରିକି ସେଟାକୁ ଡିଲ୍ କରିବାକୁ ପଡ଼ିବ। ଆକ୍ଟ ବି ତ ହେଇତି ହେଲାଣି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ହେଲାଣି, ଆଉ ବାକି ଏ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ସୋସାଇଟି ବୋଲି ହେଲାଣି, ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ୍ ବ୍ୟୁରୋ ବୋଲି ହେଲାଣି, ସେମାନେ ତାଙ୍କର ଆକ୍ଟିଭିଟିଜ୍ଟାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ଦରକାର। ବଜ୍ରକାପ୍ତା ଏକ ବିରଳ ପ୍ରାଣୀ, ତେବେ ବିଭିନ୍ନ କାରଣକୁ ନେଇ ଏହାର ମାଂସ, ଚମଡ଼ା ଓ ଅନ୍ୟାନ୍ୟ ଅଂଶର ବିଦେଶରେ ବେଶ୍ ଚାହିଦା ରହିଛି। ତା ସହିତ ଗୋଟିଏ ଗୋଟିଏ ବଜ୍ରକାପ୍ତା ବିଦେଶରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଥିବାରୁ ଚୋରାଚାଲାଣକାରୀ ଏହି ନିରୀହ ଜୀବକୁ ଟାର୍ଗେଟ୍ କରୁଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।